Good morning. Hi. Hi, good morning. ছাত্র ছাত্রী মানে Hi, I'm a girl hostel যাଉଛି ବର୍ତ୍ତମାନ ଭୋଜି। ଭାଇ ବୁଦ୍ଧ କଲ। ଭାଇ ଏଇଠି ତଳେ ଭୋଜି। জলদি জলদি সিট চড় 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 সিট মিଳିବନି জলদি চড় জলদি চড় ଦେଖନ୍ତୁ ଆମେ ପ୍ରଥମ ଥର ସ୍ନାତକୋତ୍ତର ବିଭାଗ ଗଞ୍ଜାମ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରଥମ ଥର ବଣଭୋଜି ଅନୁଷ୍ଠାନରେ ଆମେ ଯୋଗ ଦେଇଛୁ ଏବଂ ଆମେ ବୁଦ୍ଧ ଖୋଲ ଯାଉଛୁ ରେଡ଼ା ଖୋଲ କରିବା ପାଇଁ। ଇଏ ହେଉଛନ୍ତି ଆମର ମାନ୍ୟବର ବିଧାୟକ ଆମର ସୁକୁଟା ଭାଇ। ଦେଖନ୍ତୁ ଇଏ ଧଳା ଶାଢ଼ୀ ପିନ୍ଧୁଛନ୍ତି। ତାଙ୍କୁ ଅନ୍ୟ ନାଁରେ ସୁକୁଟା ଭାଇ କୁହାଯାଏ କିନ୍ତୁ ତାଙ୍କ ନାଁ ହେଉଛି ଚିତେଶ୍ୱର ଉରଫ ଚିତ୍ତରଞ୍ଜନ ବେହେରା। ଇଏ ଚଷମା ଆଉ କଳା ଧଳା ପୋଷାକ ପରିଧାନ କରି କୁଆଡ଼େ ଯାଉଛନ୍ତି ବେଶୀ ନେଳିଆ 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 ରଙ୍ଗର ଗଞ୍ଜି ପିନ୍ଧି କୋଉଠି ଆକାଶର ଭାସମାନ ନେଳିଆ ରଙ୍ଗର ଗଞ୍ଜି ପିନ୍ଧି ଆକାଶର ଭାସମାନ ସ୍ପର୍ଶ ଦେବାକୁ ଯାଉଛନ୍ତି। ସମସ୍ତଙ୍କ ଟିକେ ପରିଚୟ ହଉ ଏଇ ପିଲାଙ୍କୁ ଟିକେ ପରିଚୟ ଦିଆଯାଉ। ଇଏ ଟୋଟାଲି 12 ଦିନ ହେଲା ଅନ୍ଧକାର ରହିଛନ୍ତି। ତାପରେ ସେପଟଙ୍କର ପରିଚୟ ଦିଏ ଇଏ ପିଲାଟି ରାତି 3ଟାରେ କହିଲେ ଆସନ୍ତୁ ଗ୍ରାଇଣ୍ଡର ଚଲେଇବା କିନ୍ତୁ କୁଆଡେ ଉଭାନେ ଗଲା। ଆମେ 15 ରହସ୍ୟ ଉଦ୍ଘାଟନ ଏଇ ପିଲାଟି ଭାଇ ମେଲୋଡି ନାଇଟ୍ ମୁଣ୍ଡରେ ଚନ୍ଦନ ଫନ୍ଦନ ମାରିକି ଆଜି ପୁରା ଭୈରବ ପୁରା ରଳା ହବ ଆଜି ରଳା। ତାପରେ ଆଉ କିଏ ରହିଲା ଏ ଜଣଙ୍କ ଗାଡି ଧରି ଆଇଛନ୍ତି ଆଜି ଲାଇଟ୍ ଧବଧବ କରିକି ଅନ୍ଧାରରେ ଆଲୁଅ ସ୍ପର୍ଶ ଆମକୁ ଦେଇଛନ୍ତି ଧବଧବେଇ ଦେଇଛନ୍ତି। ବିଶ୍ୱନାଥ ମାର୍କାମି ଯେ କି କୋରାପୁଟରୁ ଆଇଛନ୍ତି ମାଲକାନଗିରିରୁ ମଧ୍ୟ ଆଇଛନ୍ତି ଦିଟା ଜାଗାରୁ ଆଜି ସେ ସାଙ୍ଗରେ ଛୁରୀର ଯୋଉ ଆମର ରହସ୍ୟ ରହିଛି ତା ପଛର ରହସ୍ୟ ଆମେ ଜାଣିବାକୁ ଚାହୁଁଛୁ। ଆମର ଅନ୍ଧାରରେ ଆଲୁଅର ସ୍ପର୍ଶ ଅନୁଭୂତ କରିବି। ବିଶ୍ୱନାଥ ତାଙ୍କର ପେଟ ମଝିରେ ମଝିରେ ଟିକେ ଗୁଡୁ ଗୁଡୁ ହଉଛି। ମୁଁ ହଉଛି ଅବିନାଶ। ଆପଣମାନେ ଯେତେବେଳେ କ୍ୟାମେରାମାନଙ୍କୁ କେହି ଦେଖନ୍ତିନି ଆପଣମାନେ ଦେଖିଦିଅନ୍ତୁ ସବୁଆଡ଼େ ଟିକେ ନଜର କରିକି। ଲକ୍ଷ୍ମୀ କି କହୁଛି ମୁଁ ଟୋଟାଲି ଉପରେ ତା କ୍ୟାମେରା ଅଫ୍ ହବ ନହେଲେ ମୁଁ ଭିଡ଼ିଓ କରିବିନି। ସତ କଥା ମୁଁ କହିଦେଉଛି ସେ ଯଦି ସିଏ ଗାଡ଼ିରେ ବସିବ ତାକୁ ଆଗରେ ଦେବ ମୋ ଆଗରେ, ସେ ଗାଡ଼ି ପଛରେ ଦେବନି ତାକୁ। ମୁଁ ଅବିନାଶ ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍ରେ। ପଛପଟେ ଦେଖୁଥିବେ ସବୁ ପିଲାମାନେ ଅଛନ୍ତି ଏମାନଙ୍କୁ ଇଗ୍ନୋର କରନ୍ତୁ। ପଛରେ ଗୋଟେ ବସ୍ ଆସିଲାନି। ଇଏ ହେଉଛି ବିଶ୍ୱଜିତ ଯାହା ସହିତ ଆମେ ବିଶ୍ୱକୁ କରିବୁ ଜିତ୍। ତାପରେ ଦେଖିବା ଇଏ ହେଉଛି ବିବେକାନନ୍ଦ ଯାହାକୁ ତାର ନାହିଁ ଜମା ଆନନ୍ଦ। ତାପରେ ଆସନ୍ତୁ ପଛଆଡ଼େ ଆସିଲାଣି ବସ୍କୁ ଆମେ ଅପେକ୍ଷା କରିଛୁ। ସେଠି ସିନିୟର ମାନେ ବସିବେ ଆମେ ଆଗ ବସ୍ରେ ବସିବୁ। ଦେଖିବା କ'ଣ ହେଉଛି ଚାଲନ୍ତୁ ସିଧା ବସ୍ରେ ଦେଖାହେବା। ଚାଲି ଆସୁଛନ୍ତି ଆମର ଫାର୍ଷ୍ଟ ଇୟର ଝିଅମାନେ। ଦେଖନ୍ତୁ ଇଏ ହେଉଛି ଯାହାକୁ ମୁଁ ପ୍ରବଳ ଭୟ କରେ। ଇଏ ହେଉଛି ସିଏ ଯାହାକୁ ମୁଁ ପ୍ରବଳ ଭୟ କରେ। ତାକୁ ଆମେ ହଜେଇ ଦେଇଥିଲୁ ଏବେ ବର୍ତ୍ତମାନ ପାଇଛୁ। ଇଏ ହେଉଛି ସେଇ ଯେ ସନ୍ଦୀପ ବିନା ଆମ ସବୁ ଅଧୁରା। ଆଲୁଅ କରିଥିଲେ ଧଳା ଗାମୁଛା ପିନ୍ଧିକି କଳା ଗାମୁଛା। ଇଏ କାଲି ରାତିରେ ରୋଷେଇରେ ସାହାଯ୍ୟ କରୁଥିଲେ ବଟା ବଟି ଘଷା ଘଷି ତାଙ୍କୁ ଅଶେଷ ଧନ୍ୟବାଦ। ତାଙ୍କ ବିନା ଆମ ପିକନିକଟା ଅଧୁରା। ନିଜ ମୁହଁରେ ନିଜର ପ୍ରଶଂସା କରିବାକୁ ଚାହୁଁନି, ତେଣୁ ମୋ ଭାଇମାନେ ଯାହା କହିବେ ମୁଁ ସେଥିରେ। ଆଚ୍ଛା ଆଉ ଗୋଟେ ପିଲାକୁ ଆମେ ବର୍ତ୍ତମାନ ପାଇଛୁ। ତାକୁ ସେ ସାମ୍ନାରେ ଅଛି। ଭାବୁଛୁ ସେ ଡିପ୍ରେସନରେ କି କ'ଣ ଅଛନ୍ତି, ତାକୁ ମେଡିସିନ ଦେବାକୁ ପଡ଼ିବ। ମୁଁ ଭାବୁଛି ତାଙ୍କୁ ଟିକେ ଦେଖନ୍ତୁ ତା ଚେହେରା ଟିକେ ଦେଖନ୍ତୁ। ଇଏ ସେଇ ହେଉଛନ୍ତି ପିଲା ଯାହା ନା ତପନ ଆଇଛନ୍ତି ରାୟଗଡ଼ାରୁ ଡ୍ୟାନ୍ସର ଭାଇ ଆମର। ୟାଙ୍କ ବିନା ବି ଆମର ପିକନିକ ଅଧୁରା। ଯିଏକି ନ ଡ୍ୟାନ୍ସ କଲେ ଆମେ ଯାଇପାରିବୁନି। ତ ତେଣୁକରି ତାଙ୍କୁ ଟିକେ ଖୁସି ହେବାକୁ ଆମେ ଅନୁରୋଧ କରୁଛୁ। ଆଗରେ ଆମର 2 ଜଣ ଅଛନ୍ତି। ଇଏ ଦେଖନ୍ତୁ ଉପରେ କାମ କରୁଛନ୍ତି। ତାଙ୍କୁ ଅଶେଷ ଧନ୍ୟବାଦ। ଇଏ ହେଉଛନ୍ତି ଆମର ଯଶବନ୍ତ ଭାଇ କିଛି କୁହନ୍ତୁ। କ'ଣ କହିବି ଭାଇ, ସକାଳୁ ଉପମା ନେଇକି ଆସି ଖାଇବା ଭଲ। ଥ୍ୟାଙ୍କ ୟୁ। ଆଉ ଜଣେ ଅଛନ୍ତି ଆମର। ଇଏ ହେଉଛନ୍ତି ଆଜି ଯୋଉ ବର୍ଷା ପାଗ ପୁରା ପିକନିକ ଆଜି ପୁରା ଉଡିବ। ଆମର ଭାଇ ହେଉଛନ୍ତି ଅଛନ୍ତି। ଭାଇ କିଛି କୁହନ୍ତୁ। ଆଜି ଫୁଲ ମସ୍ତି ହବ ଆଉ ଏଇ ମେଘୁଆ ପାଗରେ। ଧନ୍ୟବାଦ ଭାଇ। ଆଉ ଭାଇ ଆମର ଡ୍ରାଇଭର ଭାଇ ଅଛନ୍ତି। ଡ୍ରାଇଭର ଭାଇଙ୍କ ସହିତ ପାଇଲଟ ଇଏ ହେଉଛନ୍ତି ଆମର ହେଲ୍ପର, ଛୋଟ ହେଲ୍ପର। ଦେଖିବା ଆଗକୁ କ'ଣ ହେଉଛି। ଆଉ ଏବେ ଆମେ ସବୁ ବସ୍ରେ ଚଢ଼ିବୁ। ଜୟ ଜଗନ୍ନାଥ। ଶେଷରେ ଆମେ କହିବୁ ଜୟ ଜଗନ୍ନାଥ।
ଜଗନ୍ନାଥ। ହଁ ସେଇପଟେ କିଏ ଦେଖନ୍ତୁ ଆମର ସାମ୍ନାରେ ଅଛନ୍ତି। ତାପରେ ଇଏ ସବୁ ବାନ୍ତି ପେସେଣ୍ଟ ସବୁ ସାମ୍ନାରେ ଅଛନ୍ତି। ତାପରେ ସାମ୍ନାରେ ଆମର ବସିଛନ୍ତି ଇଏ ଦେଖନ୍ତୁ ତାପରେ ଏଇ ଦି ଜଣ ବସିଛନ୍ତି। ଇଏ ହଉଛି ନୟାଗଡ଼। ତାପରେ ଦେଖନ୍ତୁ ଇଏ କଟକ ଦେଖନ୍ତୁ ଇଏ ଲିଜା ବଜାଇ ଦବ ସମସ୍ତଙ୍କର ବାଜା। ତାପରେ ପଛକୁ ଯିବା। ଇଏ ଦେଖନ୍ତୁ ତୁ ବସ ମୁଁ ଯାଉଛି ତୋ ପାଖକୁ। ଦେଖନ୍ତୁ ସବୁ ଫୋନରେ ବ୍ୟସ୍ତ। ଏପଟେ ଟିକେ ଅନାଅ। ଏପଟେ 3 ଜଣ ବସୁଛନ୍ତି। ଚିତ୍ତ କଣ୍ଡକ୍ଟର ଭାଇ ନମସ୍କାର। ତାପରେ ତପନ ଆପଣ କଣ ସିଟ୍ ମିଳିନି। ଏପଟେ ଦେଖନ୍ତୁ ବସ୍ ଛାଡ଼ିବାକୁ ଆରମ୍ଭ ହେଲାଣି। ପିଲା ସବୁ ଖୁସି ବାସି ଯାଉଛନ୍ତି। ତାପରେ ଏପଟେ ଦେଖନ୍ତୁ ଆଉ କଣ କହିବେ। ଭାଇ ଭଲ ଅଛନ୍ତି? କେମିତି ଲାଗୁଛି? ବହୁତ ଭଲ। ଆଉ କାଦମ୍ବିନୀ ଆପଣ କେମିତି ଲାଗୁଛି? ଭଲ। ଏଇଟା ଆମର ନିକୁ ସୁନ୍ଦର ଚନ୍ଦ୍ରମୁଖ ବୋଲି ବର୍ଦ୍ଧନ ତାଙ୍କର ଦେଖନ୍ତୁ ଟିକେ। ତାପରେ ଏଇଠି ତ ଆଉ କଣ କହିବେ ଢେଙ୍କାନାଳ। ତାପରେ ଏପଟେ ଟିକେ ଦେଖନ୍ତୁ 3 ମୂର୍ତ୍ତିଙ୍କୁ। ଭଲ ଅଛନ୍ତି? ଏନ୍ଜୟ ହଉଛି ତ ଭାଇ? ଏପଟେ 3 ମୂର୍ତ୍ତି। ଏପଟେ ଦେଖନ୍ତୁ ଏଇଠି 2 ଜଣ ବସିଛନ୍ତି। କେତେ ଖୁସି ଅଛନ୍ତି ତ? ଓକେ। ତାପରେ ଏଇପଟେ ଦେଖନ୍ତୁ ଇଏ ହଉଛି ମୋ ସିଟ୍। କିଛି କୁହନ୍ତୁ ମ୍ୟାଡାମ ମାନେ କିଛି କୁହନ୍ତୁ। ହଁ ଶୁଣିବାକୁ ଚାହୁଁଛୁ। ତାପରେ ଇଏ ହଉଛନ୍ତି ବିଶ୍ୱଜିତ ଯିଏ ବିଶ୍ୱକୁ ସର୍ବବ୍ୟାପୀ ବିଜୟ କରିଛନ୍ତି। ଦେଖନ୍ତୁ ଆମର ଗୁରୁ। ଇଏ ହଉଛନ୍ତି ମୋ ଭଉଣୀ ମାନେ 2 ଜଣ ବସିଛନ୍ତି। ଜଣେ ନାନୀ ଆଉ ଜଣେ ଭଉଣୀ। ତାପରେ ଆଉ ଜଣେ ଝରକା କବାଟକୁ ସେକଣ୍ଡକୁ ଅନେଇକି ବସିଛନ୍ତି। କିଛି କୁହ ଯଶବନ୍ତ ଭାଇ? କିଛି କହିବେନି? କଣ ପାନ ଖାଇକି ଆସୁଛନ୍ତି? ଷ୍ଟାର୍ଟ ହେଇଯାଇଛି। ପଛା ବସିଛନ୍ତି ଯଶବନ୍ତ ଏବଂ ତପନ। ଇଏ ହଉଛନ୍ତି ମୋ ଭଉଣୀ 2 ଜଣ ପଛା ବସିଛନ୍ତି। ଦେଖନ୍ତୁ ଜଣେ ମୌନାବତୀ ଆଉ ଜଣେ ହଉଛନ୍ତି ସ୍ୱପ୍ନବତୀ। ଦେଖନ୍ତୁ ଜୟ ଜଗନ୍ନାଥ। ଆନନ୍ଦ କେବଳ ହରିବଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଲାଇନ ଲଗେଇଛନ୍ତି ଏଇ ସବୁ ପିଲାମାନେ। ଖାଇବା ଆସରେ ଡାହାଳ କୁକୁର ଦେଖନ୍ତୁ ଏଇ ଚଷମା ପିନ୍ଧା ବାଳକଙ୍କୁ ଇଏ କଣ ପଛା ଥିଲେ ୟାଙ୍କୁ ଦେଖିନି ଏବେ ବର୍ତ୍ତମାନ ଫାଷ୍ଟ ଟାଇମ ଦେଖିଲି। କେମିତି ଲାଗୁଛି କଣ କଣ ଖାଉଛ ସବୁ? ନାଇସ୍। କେମିତି ଲାଗୁଛି? ବଢିଆ ଲାଗୁଛି। ମୁଁ ମାରିବି କାହାକୁ? ସେଇଟା ରଖିଥା ଭାଇ, ସେଟା ପରେ ପରେ ଭାଇ। ଦେଖନ୍ତୁ ଚିତ୍ତକୁ ଦେଖନ୍ତୁ, ଚିତ୍ତ ଟିକେ ଭଲ କାର୍ଯ୍ୟ କରୁଛନ୍ତି। ଇଏ ହଉଛି ବିଶ୍ୱଜିତ। ଚିତ୍ତ ବାବୁ ଟିକେ ଅଧିକ କି? ଚିତ୍ତ ଟିକେ ଅଧିକ କି? ଦିଟା ବହୁତ କାମ କରୁଥିଲେ, ବର୍ତ୍ତମାନ ଆସୁଛନ୍ତି ସେ ଗାଡିରୁ ଜିନିଷ ପତ୍ର ହଲଉଥିଲେ। ଦେଖନ୍ତୁ ତାଙ୍କ ମୁଖ ଚନ୍ଦ୍ରକୁ। ରୋହନର ଆଉ ଥରେ ଦେଖିଦେବ। ରୋହନ ଆଚ୍ଛା ଆଚ୍ଛା। ଆଉ ଦେବ ଗୋଟେ ଦେଖନ୍ତୁ ସେତିକି। ଆଉ ଇଏ ତ ଆମର ହତାଶିଆ ପ୍ରେମିକ। ଡବଲ ଡବଲ ଇଏ କୋଉ କଥା? ପିଲାମାନେ ସବୁ କଣ ଚାଲିଛି? ପାଣି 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 ପ୍ରୋବ୍ଲେମ। ସରି, ପାଣି ପାଇଁ ଲାଇନ ଲାଗିଛଟି। ଲକ୍ଷ୍ମୀ କୁଆଡେ ଯାଉଛ? ଝାଡା। ନିକୋ ବାଲ୍ଟି ଧରିକି କୁଆଡେ? ପାହାଡରେ ଖାଲି ହେବା ପାଇଁ ଯାଉଛ? ଦୁଇ ମହାରଥୀ ପାଖକୁ ଯିବା। ମହାରଥୀ କଣ କରୁଛନ୍ତି? ତୁ ଆମର ସାଥିରେ ଆସିଥିଲୁ ଟି ଏପର୍ଯ୍ୟନ୍ତ କାହିଁକି? ଗୋପାଙ୍ଗନା ସାଥେ କୃଷ୍ଣ ବିଳମ୍ବିତ। ଆଚ୍ଛା। ଦେଖନ୍ତୁ ଏ ପିଲାମାନେ ଫଟୋ ଉଠେଇବା ପାଇଁ ଆସୁଛନ୍ତି କିନ୍ତୁ ଫଟୋ ଉଠେଇ ପାରୁନାହାନ୍ତି। ଏଇଠି ଦେଖନ୍ତୁ ଏମାନେ ଜମାରୁ ଫଟୋ ଉଠେଇ ପାରିବେନି, ଜୀବନ କାଳେ କେବେ ଫଟୋ ଉଠେଇ ପାରିବେନି ମାନେ। तपन केतरा पाँच अच्छी काउंट कर 1 2 एडू ऊपर को उठला बेलू आम हालत थी टी। तपन केमी लगुच अनुभूति? एबे आम पहुंच जाइछु ऑलरेडी बुधखोल रे। पाहाच पर पाहाच सब चढ़ी चढ़ी चलती पिला आगरे मु सभा पछरे। आगरे मोर तपन चलती। तपन पाहाच गणुची देखिबा आज से गणी पारुची कि नहीं। आउ आमे आइछु बुधखोल आ पछरे आसुने हम बुधदेव। बुधदेव जय हो। देखा दो आमे केते बडे पहुंचुछु। आसुनी पछा पछा देखिबा से केते दूर पर्यंत जाई पारुछन्ती। तांको अवस्था रे मते लागुनी से पहुंची पारिबे ऊपर पाहाच रे। बे पाहाच उठी उठी चलीछु। अनुभूति किसी कहिबे? ए दीक्षा जल्दी आस। स्वाति जसमंत जल्दी जल्दी आस। आमर भाईटी किसी कहतु केमिति लागुची बुधखोल आसी? बेस्ट लागुची ना? सीनरी ब्यूटी बहुत भल है। वर्णन करे मकरा ये भाषा ना धनी तो धनी रासु दिगे शब्द ना ये हूँ प्राकृतिक सौंदर्यर एक गंताघर। ये जुआड़ देखिए पहाड़ आउ पहाड़ उठी उठी आम चलीचु। आ बहुत ही भल देखा भ्यू ये देखा पछपटे भ्यू देखिए जदि आहरी भल देखा ऊपर पटे आहरी उठा आमको बाकी अच्छी।
ଆମେ ଉଠି ଉଠି ଚାଲିଛୁ ଦେଖାଯାଉ କେତେବେଳେ ପହଞ୍ଚିଛୁ ଉପରେ। ତପନର ଡ୍ୟାନ୍ସ ଦେଖନ୍ତୁ, ଡ୍ୟାନ୍ସ ମାରି ମାରି ସେ ଯାଉଛି। ହେଲେ ଆମକୁ ଏମିତି ଚାଲି ଚାଲି ଯିବାକୁ ହଇରାଣ ଲାଗୁଛି, ସେ କିନ୍ତୁ ନାଚି ନାଚି ଯାଉଛି। ଆଉ ଯେଉଁ ଦେଖନ୍ତୁ ସାଉଣ୍ଡ ଶୁଭା ଯାଉଛି ତାର କେମିତି ସେ ହଉଛି। ହେ ଟିକେ ଏନର୍ଜି ରଖିକି ପାଖାପାଖି ଆମେ ପହଞ୍ଚି ଗଲୁଣି। ଆଉ ଟିକେ ମାତ୍ର ରାସ୍ତା। ଏଇ ଝରଣାଟା ଏଇଠି ଅଛି ବୋଧେ, ଝରଣା ସାଇଡରେ ଅଛି ବୋଧେ। ହଁ ଝରଣା ଅଛି, ଝରଣା ମନ୍ଦିର ସବା ମନ୍ଦିର ଉପରେ ବୋଧେ। ବହୁତ ଭଲ ସିନେରୀ, ଆରାମ ଲାଗୁଛି ଏଇଠି ଟିକେ। ଝରଣା ବହୁତ ଭଲ ଦେଖାଯାଉଛି, କି ସୁନ୍ଦର ଏ ଦୃଶ୍ୟ। ଦେଖନ୍ତୁ ଟିକେ ଦେଖନ୍ତୁ, ଇଏ ହେଉଛି ବୁଦ୍ଧଖୋଲ, ଇଏ ହେଉଛି ଶିବଙ୍କର ମୂର୍ତ୍ତି ସ୍ୱରୂପ ଅଛି। ଏଇଗୁଡ଼ା ଆସନ୍ତୁ, ଏଇଠି ଦେଖିବା ଏଠି ମୂର୍ତ୍ତି ଅଛନ୍ତି। ସେ ଭିତରେ ମୁଁ ଚପଲ ପିନ୍ଧି ତ ଯାଇପାରୁନି। ଏଇଠି ଦେଖନ୍ତୁ କି ସୁନ୍ଦର। ବହୁତ ହି ଭଲ। ୱାଓ, ୱାଟରଫଲ୍। ଦିନ ଥିଲା ଆମେ ୱାଟରଫଲ୍ ଦେଖିବାକୁ କେନ୍ଦୁଝର ଜିଲ୍ଲାର ସବୁଆଡ଼େ ଆମେ ବୁଲୁଥିଲୁ। ଏଇଠି ଆସିକି ୱାଟରଫଲ୍ ଏଇଠି ପ୍ରଥମ ଥର ଦେଖିଲି, ଗଞ୍ଜାମ ଜିଲ୍ଲାର ତଳକୁ ଯାଇଛି। ୟାଠୁ ଭୟଙ୍କର ୱାଟରଫଲ୍ ଦେଖା ହେଇଛି, ଡର ମାଡ଼ୁଛି। କିନ୍ତୁ ନୂଆ ଜାଗା, ତେଣୁକରି ଟିକେ ସତର୍କ ରହିବାକୁ ପଡ଼ିବ। ବହୁତ ହି ଭଲ, ସୁନ୍ଦର, ଅତି ସୁନ୍ଦର। ସ୍ୱାତି ଏବେ କହିବେ, ସ୍ୱାତିଙ୍କୁ ମୁଁ କହୁଛି, ସ୍ୱାତି କିଛି କହିବେ, ମୁଁ ଆଉ କହିପାରୁନି, ମୁଁ ଆଉ ପାଟିରେ ଭାଷା ନାହିଁ। ସ୍ୱାତି କିଛି କୁହ। ତ ଆପଣମାନେ ଜାଣିଥିବେ ଏଇଟା ହେଉଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମନ୍ଦିର ବୁଦ୍ଧଖୋଲ। ତ ଏଇଠିକି ଆସିବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିବ, ପାହାଚ ଚଢ଼ିବାକୁ ପଡ଼ିବ। ଆମେ ତ ପାହାଚ ଚଢ଼ି ପାରୁନୁ, ଖାଲି ଧଇଁ ସଇଁ ହେଇଯାଉଛୁ। ହେଲେ ବି ତଥାପି ଭଗବାନଙ୍କ ଆଶୀର୍ବାଦରେ ଆମେ ପହଞ୍ଚି ଗଲୁ। ଏଇଟା ହେଉଛି ମନ୍ଦିର, ଟିକେ ଦେଖିନି। ତପନ ଚାରିଆଡ଼େ ଡେଗୁଛି କୁଦି କୁଦି। ଇଏ ହେଉଛି ବିବେକାନନ୍ଦ ପୁରା ଫୁଲ୍ ବୋବାଲରେ ଅଛନ୍ତି। ଅଛନ୍ତି କେତେ 2 କିଲୋମିଟର। ତ ମନ୍ଦିର ହେଇନି, ମନ୍ଦିର ପରେ ଆହୁରି 2 କିଲୋମିଟର। ଏଠି ଚପଲ ରଖିବା ଏଠି। ବିବେକାନନ୍ଦ ପୁରା ହିଟ୍ରେ ଅଛନ୍ତି। ଚାରିଆଡ଼େ ମନ୍ଦିର ଟିକେ ବୁଲି ଦେଖି ଆଗରେ। ଉପରେ ଗୋଟେ ମନ୍ଦିର, ସେପଟେ ବୋଧେ ହଁ ବାଲକୁନି ପରିକ୍ରମା ଗୋଟେ ହେଇଯାଉ। ହଁ ଏବେ ବିବେକାନନ୍ଦ କିଛି କହିବେ। ବିବେକାନନ୍ଦ ଆପଣ କିଛି କୁହନ୍ତୁ, ଆଉ ଚାରିପଟେ ମନ୍ଦିର ଚାରିପଟେ ପରିକ୍ରମା କରନ୍ତୁ। ମକରେଶ୍ୱର, ମକରେଶ୍ୱର ଇଏ ହେଉଛନ୍ତି ମକରେଶ୍ୱର। ଦେଖନ୍ତୁ ବହୁତ ହି ଭଲ। ଇଏ କୋଉ ମନ୍ଦିର? ଶିବ ମନ୍ଦିର। ଗଙ୍ଗାଧରେଶ୍ୱର ଏପଟେ। ଗଙ୍ଗାଧରେଶ୍ୱର। ये हूँ चारि ऊपर मंदिर देखो बहुत ही सुंदर की नजारा। ये हूँ बुद्धखोल सौंदर्य स्वाति एवं थकी गले आगक देखा के भी साहस सरीनी से आगक जीवे बोली चाहते आगक चलवा। ये हूँ मांकड़र सौंदर्यता देखो ये माँ पुअर ये स्नेह ममता माँ पुअर नहीं माँ झीर माँ झील जहाँ भी हो ये दृश्य अति मनोरम एपटे टिके देखियो एडी तपन बाबू एडी पानी तपन बाबू कोन करछथि तपन एडी कोन चली छी हाथी मोहरु पानी ये आमर भाई सीनियर भाई भल लागुची मु वीडियो पाइले मु ने धरनी किछि कुह विवेकानंद किछि कुह कहि कि धर
ହଉ ଠିକ୍ ଅଛି। ଏଇଠି ସମସ୍ତେ ଦେଖିପାରୁଥିବେ ଏଇଠୁ ହାତୀରୁ ବାହାରୁଛି ପାଣି, ସରି ହାତୀ ମୁହଁରୁ ପାଣି ବାହାରୁଛି। ଏଠି ଅବିନାଶ ମୁହଁ ଧୋଉଛନ୍ତି, ବିବେକାନନ୍ଦ ଠିଆ ହେଇଛନ୍ତି ତାଙ୍କୁ ଦର୍ଶନ କରୁଛନ୍ତି। ଆଉ ଏଠି ତପନ ମୁହଁ ଧୋଇକି କେମିତି ଲାଗିଲା? ଗଞ୍ଜାମର ପ୍ରଥମ ପାଣି ଶାନ୍ତି ଲାଗିଲା ନା? ପାଣି ବହୁତ ନିର୍ମଳ ଥିଲା ଏବଂ ବହୁତ ମଧୁର ବି। ୟେସ୍ ୟେସ୍। ଏଠି ଦୀକ୍ଷା ଭଉଣୀ ପୁରା ଥକି ଯାଇଛନ୍ତି, ଆଉ ଉପରକୁ ଯିବା ପାଇଁ ବି ସେ ଚାହୁଁନାହାନ୍ତି। ଆରେ ଏଇଠି ସମସ୍ତଙ୍କର ଫ୍ଲୋରେ ଫୁଲ୍ କର, ଟାଙ୍କି ଫୁଲ୍ କର। ଆଉ ଅବିନାଶ ଏଠି ପାଣି ପିଉଛନ୍ତି, ପାଣି ଦାନ କରିବେ, ସେଥିପାଇଁ ପାଣି ଦାନ ମହାପୁଣ୍ୟ, ସେଥିପାଇଁ ସେମାନେ କରୁଛନ୍ତି। ଦାନ କଲ, ଚାଲ ବାବା ଚାଲେଙ୍ଗେ ଚାଲ। ଏବେ ଆମେ ଯାଉଛୁ ଉପରକୁ। ଆପଣମାନେ ଦେଖିପାରୁଥିବେ ଏଇଟା କେତେ ମନୋରମ ସ୍ଥାନ, ଆଉ ଏଠିକି ଥରେ ଯେ ଆସେ ସେ ଫେରିବାକୁ ଚାହେଁନି। ଏଇଟା ପଞ୍ଚମହାଦେବ ପୀଠ, ବୁଦ୍ଧ ଖୋଲ ସିଦ୍ଧ ଗୁଫା 2 କିଲୋମିଟର ଲେଖା ହେଇଛି। ତ ଆମେ ଏବେ ସମସ୍ତେ ଯାଉଛୁ। ଏ ଦୀକ୍ଷା ବହୁତ ଥକି ଯାଇଛି, ଥକି ତ ଲିପଷ୍ଟିକ୍ ବି ମାନେ ପୋଛି ହେଇଗଲାଣି, ମାନେ କ'ଣ କହିବି ସେ ସଜବାଜ ହେଇଯାଇଥିଲା ପୁରାପୁରି। ଆଉ ଯଶମନ୍ତ ଭାଇ କହୁଛନ୍ତି ମୁଁ ଉଠେଇ ନେଇଯିବି ସମସ୍ତଙ୍କୁ, କେହି ଚାଲିବା ଦରକାର ନାହିଁ। ଅବିନାଶ ସେଠି ମୁହଁ ପୋଛୁଛନ୍ତି, ତାଙ୍କର ଏନର୍ଜି ପୁଣି ପଳେଇ ଆସିଲା, ସେ ଏବେ ପୁଣି ଧାଇଁକି ଯିବେ। ଆଉ ବିବେକାନନ୍ଦ ଗୋଟେ ଗୀତ ହଉ, ବିବେକାନନ୍ଦ ଗୋଟେ ଶିବଙ୍କ ଉପରେ ଗୋଟେ ଗୀତ ହଉ। ବୁଦ୍ଧଖୋଲ ଏଇଠୁ ବୁଦ୍ଧଖୋଲର ପଞ୍ଚମହାଦେବ ପୀଠ ଏଇଠୁ 2 କିଲୋମିଟର, ସିଦ୍ଧ ଗୁମ୍ଫା ଯୋଉଟାକି ଆମେ ଏବେ ଯାଉଛୁ। ସାମ୍ନାରେ ତପନ ଆଗରେ ସ୍ୱାତି ଆଗରେ ବିବେକାନନ୍ଦ ଆଗରେ ଯଶମନ୍ତ ଆଗରେ ଅଛନ୍ତି ଦିଶ୍ୟା, ଯାହାକି ମୋର ଫେଭରାଇଟ୍ ନେମ୍ ଭିତରୁ ଗୋଟିଏ ଦୀକ୍ଷା। ଆଦିତି ବି। ଦୀକ୍ଷା କେମିତି ଲାଗୁଛି, କିଛି ଅନୁଭୂତି କୁହନ୍ତୁ। ବିବେକାନନ୍ଦ ଗୀତ ଶୁଣି ସାରିଥିବେ, ବହୁତ ସୁନ୍ଦର, ଅତି ମନୋରମ ଥିଲା। ଏଇଟା ଦେଖିପାରୁଥିବେ ଝରଣା। ଆଉ ଆମେ ଏବେ ଉପରକୁ ଯିବା ପାଇଁ ପ୍ରସ୍ତୁତ ହେଇସାରିଲୁଣି। ସାଇଡ୍ରେ ପୁରା ଝରଣା ଅଛି। ଏଇଠି ରାସ୍ତା, ଏତିକି ଟିକେ ରାସ୍ତାରେ ଆମେ ଯାଉଛୁ। ସାଇଡ୍ରେ ଅଛି ଝରଣା, ଦେଖନ୍ତୁ। ଆଉ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଯୁଆଡ଼େ ଦେଖିବେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଉପରକୁ ଦେଖିଲେ ଖାଲି ଆକାଶ ଦେଖାଯାଉଛି, ପଛପଟେ ରାସ୍ତା ନାହିଁ, ଖାଲି ଜଙ୍ଗଲ। ଯୁଆଡ଼େ ଦେଖିବେ ଜଙ୍ଗଲ। ଉପରେ ପାର୍କ ଦେଖିପାରୁଥିବେ ଆପଣମାନେ, ସାମ୍ନାରେ ଯାହା ଅଛି ମତେ ଲାଗୁଛି ଏଇଟା ଗୋଟେ ପାର୍କ, କିନ୍ତୁ କ'ଣ ଲାଗୁଛି ସନ୍ଧ୍ୟା ଆପଣଙ୍କୁ? ଏଇଟା ଗୋଟେ କ'ଣ ଘଞ୍ଚ ଜଙ୍ଗଲ ଭିତରେ ଘର ବି ଅଛି। ଇଏ ହେଉଛି ପାର୍କ, ସେ ସିନେରୀ। ୱାଓ ନାଇସ୍। ଏପଟେ ଦେଖନ୍ତୁ, ଚାରିଆଡ଼େ ଆମେ ଆସିଲୁ ପୁରା ପଛଆଡ଼ୁ ଆଉ କିଛି ନାହିଁ, କିଛି ଦେଖା ହିଁ ଯାଉନି। ଆମ ସାଙ୍ଗମାନେ ଆଗେଇ ଗଲେଣି, ଆଉ ଆମେ ଅଛୁ ପଛରେ। ଆମେ 4 ଜଣ। ଖାଲି ଜଙ୍ଗଲ ଆଉ ଟିକେ। ଆମେ ତପନ ବୁଝେ, ଏଇ ପାହାଡ଼ରେ ଆମେ ଚଢ଼ିବୁ। ପାହାଡ଼ ପରେ पाहाड़ हमें चढ़ी चलीचु किंतु हमारा मंजर अभी तक हमको नहीं मिला। देखते हैं आगे आगे होता है क्या, हमको क्या मिलता है आगे जाकर। उंका उंका रास्तार आगे को चलो देखा केमी कौन हो पूरा चारिआडे तो अंधार ही अंधार, ऊपर खाली देखा जाऊँगी आकाश, दी साइड जंगल देखा मझे टिकक रास्ता, पछाड़े भी कहीं ना, पछाड़े भी पूरा फंका। आगरे आम सांग मैंने चली सारे आम पहुँचु परिका लगुच, देखा जाऊ आम पहुँची पार्छु कि नहीं। ये हूँ माँ मंगला पीठ ये आम पहुँची गलु। ये हूँ जंगल एरिया, देखा भय लगुच कि तथापि आम ऊपर को जीवु भयंकर लगुच। तपन को डाक इच्छा हो, तपन तो आगे पड़ेगा।
हाँ वाटरफल गुड़ा निहाती एमती जगार ही थाए हाँ सब 2 किलोमीटर 3 किलोमीटर भीतर तो थो जी कि ये नुआ आम जगह आसते ना से भयानक लगे आमको ये पानी चलते आउ पानी दीदी ये दीदी को जोश जोश रे पड़े आसी ଏତେ ବାଟ ଆସିଛି ଏଇଠି ଯଦି ତାର ପଇସା ଉଠିବନି सामने दीदी जाऊँगी आम सीनियर दीदी आम सब आम पछरे जा 2 किलोमीटर मैंने पाखे ही नहीं दौड़ी दौड़ी पड़े तपना हुए बाड़ी एमती धर दीदी ଯାଇପାରିବି चलो चलो जना पड़ो चलो जना पड़ो चलो से रही जाए सब भाग भाग हो पहुँची सारे ଏଇଠି ବେଟେ ହେଉଛି ତମେ ଯାଅ ସେଇଠି ଆସ नहीं नहीं आईच जो पैसा उठे खसर पहाड़ बंका बंका रास्ता आम चलीचु पिला माने देखा आग कौन हो क्या जना नहीं केत यार अंत हम जनापड़नी पछा भी पिला आगरे भी पिला आमे मझीरे देखा दे झीटी ए चली चली जाऊँगी आगरे ता पछे पछे मु देखु सी लटा भितर केमी घुरुंडी घुरुंडी से ऊपर को उठा चेष्टा करुँची एवं प्राय उठीज देखा से उठी पारुची कि नहीं वाह क्या सीनरी है भाई आउ किसी रास्ता मात्र को बाकी तापर आम पहुँची जीवु ऊपर ऊपर भाषे देखा जाऊ आउ केते रास्ता अच्छे आम आगे बढ़ी बढ़ी चलीचु ये बोधे पहुँची गलु ये तपनर छवि दीदी कहले आहरी आग को अच्छी आमर हालत खराब एतिक देखा जाऊ आगे आगे जापर कि नहीं पिला माने आमर सब आस धीरे धीरे आम सब सीनियर भाई आमर ब्याचर कौन पिला आसी पारि ना बोधे ऊपर पहुँच जाइए नचेत कहीं आसू ही नथिबे माड़कामी आमर सर्वप्रथम चली तो जोड़ बस बस भाई रह न आपनकर अनुभूति किपरि थिला हल्ला लागिला सब ए फेरिया प्रस्तुत हो गलानी ये होती आमर स्पेशल बॉय हाँ रेडी बोधे पहुँची गले सामने सब आम टीम सब फास्ट इयर पिला सब आसुँच आउ बल ना ऊपर को जावाई सब पिला माने सब फेरिया को बसिले आम बर्तमान पहुँचीचु सभा उपर देखा जाऊ आउ आग को आउ मात्र किसी रास्ता पर आम पहुँची जीव आम गंतव्य स्थल रे आम बस आगू आगू पहुँची जाइए पहुँच जाइए तपन ये तपन तपन केमी लगिला
वाओ ब्यूटीफुल नजारा ये हूँ आरंभ भितर आम ए गुफा भितर जीव पिला सब बाहर चित्त भी जीव आम सहित तपन भी जीव तपन केमी लगुचे चल चल अच्छा क्षेत्रमोहन आपको केमी लगिला सरकार आम ऊपर को बर्तमान जीवु आस हाँ मु बूट खोलची आस ए भितर गुंफा भितर अच्छा टिके किछि कहो ये होची गुंफा भितर शिव मंदिर चपल खोलछ तो ये भितर होची ये होची अंधार ऑन करिबा गुंफा भितर आम प्रवेश करछु वर्तमान एठी देखंतु दी जण के अछि गुंफा भितर सिद्ध गुंफा अच्छा एवं हमर ए जो कलकेवतर भगवानंकर जो खड़ारे जो जोड़ी अछंती देखुथिबे आपण माने ये होची हमर सिद्ध गुंफा अच्छा और ठीक अछि आपण माने टिके दर्शन करि दियंतु ये होची ये गुंफा बहुत ही भल लागिला एते दूर आसिक आम आसीचु मैंने फोटो दीटा नेबू जीवु बहुत ही भल लगे तो आम पिला मानू केमिति खाइबार व्यस्त अछथि ये लेग पीस एई गोटे पिलाटी देखु टे भल से देखु बहुत काम परिश्रम पर ए सभा शेष में खाऊँ जमी स्त्री खाती स्वामी को भात दे देखु तापर आउ जने हमर एडी बसछथि से चुपचाप हमको देखि नादी बोली से मुह लुचाउछथि कि आमे देखिजु आपनको तांकर भात कम कि आउ सब अधिक सीरियल स्टाइल गाइबी कोन ला कोन अबे सीरियल स्टाइल गाइबी खाउनु खाउनु खा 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 वाओ ब्यूटीफुल जा बड़ा से खाइ बर्तमान जो मध्याह्न भोजन आम पिकनिक हवा जाऊँगी तो आम पिला किसी एक्सपीरियंस आम पचार बुझा पचारिया विश्वजित विश्वजित कौन लगुच आप बर्तमान आप पत्थर अधिक रहस्य भितर गोटे गातटे थिला गातर खाली बादुड़ी बाहर जानी पाइलु काई जाई तापरे आसबे प्रियर भाउज मो पिला किसी कोन पहाड़ चढ़ी अवस्था हालिया पहाड़ 2 किलोमीटर थिला मात्र 4 किलोमीटर निकु मोए मोए हे जाय हम आपण मोर अनुभूति को अनुभूति पहाड़ चढ़ार पहाड़ चढ़ार आ वेडी आसीबार मु जानि एति अनुभूति मोर गोड़ हाथ बिंधा किछि भी जानि अच्छा हमर मोए मोए हे जाय 4 किलोमीटर भाई फुल बवाल पूरा भोपाल बवाल मानकोड़ सेलेक्शन होइतले भाई मु किछ कहबे ने मो पटर मिस दउनु भल आ मु आउ कोन कहबे मो भी तो समस्त को देखि देखि हालत खराब तो